ସାଇବର ଠକ କଣ୍ଟାକ୍ଟରେ ହାଇ ପ୍ରୋଫାଇଲ୍, ଆଇଏଏସ୍ ଆଇପିଏସ୍ଙ୍କ ନାଁରେ ଠକ ମାଗୁଛି ଟଙ୍କା। ଏଥର ସାଧାରଣ ଲୋକ ନୁହେଁ, ନାଇଜେରିଆ ଗ୍ୟାଙ୍ଗ ସ୍କାନରରେ କ୍ରାଇମବ୍ରାଞ୍ଚ। ଅସୁସ୍ଥ ଆଳରେ ମାଗିଥିଲା 98,000 ଟଙ୍କା। ଠକକୁ ଚକମା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ଓକାକ୍ ସିଇଓଙ୍କ ମୋବାଇଲ ହାକ୍ରୁ ଠକ ଜଣଙ୍କ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନମ୍ବର ପାଇଥିବା ସନ୍ଦେହ। ବାଙ୍ଗାଲୋରରେ ଏବେ ବି ଆକ୍ଟିଭ ନାଇଜେରିଆ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ଗତ 9 ତାରିଖରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ମେସେଜ କରିଥିଲା ସାଇବର ଠକ। ଠକ ସହିତ ଚାଟ୍ କରି କଥା ହୋଇଥିଲେ ଏଡିଜି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 98,000 ଟଙ୍କା ପଠାଇବାକୁ ଅନୁରୋଧ କରିଥିଲା। ଠକକୁ 50,000 ଟଙ୍କା ଥିବା କହିଥିଲେ ଏଡିଜି। ଟଙ୍କା ପଠାଉଛି କହି ଆକାଉଣ୍ଟ ନମ୍ବର ମାଗିଥିଲେ, ଆଉ ଏ ହେଉଛି ଠକର ଏସ୍ବିଆଇ ଆକାଉଣ୍ଟ ନମ୍ବର। ମାତ୍ର କାମ କରୁନଥିବା କହି ଏଡିଜି ଅନ୍ୟ ଏକ ଆକାଉଣ୍ଟ ନମ୍ବର ମାଗିଥିଲେ। ଠକ ଜଣଙ୍କ ଆଉ ଏକ ଆକାଉଣ୍ଟ ନମ୍ବର ଦେବା ପରେ ଦୁଇଟି ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ଏହା ନାଇଜେରିଆ ଗ୍ୟାଙ୍ଗର ହାତ ବୋଲି ଟିମ୍ କହିଛି। ଲୋକଙ୍କୁ ଟଙ୍କା ଦେବା ପୂର୍ବରୁ ସମ୍ପୃକ୍ତ ଲୋକଙ୍କ ସହିତ କଥା ହୁଅନ୍ତୁ, କାହାରିକୁ ଓଟିପି ଦିଅନ୍ତୁ ନାହିଁ ଏବଂ ହ୍ୱାଟ୍ସଆପ୍ର ଟୁ ଷ୍ଟେପ୍ ଭେରିଫିକେସନ୍ କରିବାକୁ ଅପିଲ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ହ୍ୱାଟ୍ସଆପ୍ରେ କିଛି ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ଜଣା ଲୋକ ହେଉ ବା ଅଜଣା ଲୋକ ତାଙ୍କଠୁ ଯଦି ମେସେଜ୍ ପାଉଛନ୍ତି, ତେବେ ଏକ ନମ୍ବର ହେଉଛି ଯେ ଆପଣମାନେ ଯେଉଁ ଲୋକ ମେସେଜ୍ ଦେଉଛନ୍ତି ତାଙ୍କ ସାଙ୍ଗରେ ଫୋନ୍ରେ ଆଗ କଥା ହୁଅନ୍ତୁ, ପଚାରି ବୁଝନ୍ତୁ, ତାପରେ ଯାଇକି ପଇସା ଟ୍ରାନ୍ସଫର୍ କରନ୍ତୁ। ଏତଦ୍ୱ୍ୟତୀତ ଜଣା ଲୋକ ହୁଅନ୍ତୁ ବା ଅଜଣା ଲୋକ ହୁଅନ୍ତୁ, କାହାକୁ କେବେ ଓଟିପି ସେୟାର କରନ୍ତୁ ନାହିଁ। ତା'ର ଗୋଟିଏ ଫିଚର୍ ରହୁଛି ଟୁ ଷ୍ଟେପ୍ ଭେରିଫିକେସନ୍, ତେଣୁ ସମସ୍ତଙ୍କୁ ଅନୁରୋଧ ଏ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ଟାକୁ ଏନେବଲ୍ କରନ୍ତୁ। ସେପଟେ ସାଇବର ଠକ ପଠାଇଥିବା ଦୁଇଟି ଆକାଉଣ୍ଟକୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ଏସ୍ବିଆଇ ଆକାଉଣ୍ଟଟି ଗୁଜରାଟ ପଟେଲ ରୀତାବେନ ଦୟାଭାଇଙ୍କର ହୋଇଥିବା ବେଳେ ଅନ୍ୟଟି ତ୍ରିପୁରାର ଆଇସିଆଇସିଆଇ ହବ୍ଜା ଲିଆନ କାଇପେଙ୍କ ନାମରେ ଥିବା ଜଣାପଡ଼ିଛି। ଯାଞ୍ଚ ପରେ ଏ ଦୁଇଟି ଆକାଉଣ୍ଟ ଫ୍ରଡ୍ ବୋଲି ଜଣାପଡ଼ିଥିଲା। ଦୁଇଟି ଯାକ ଆକାଉଣ୍ଟକୁ ବ୍ଲକ୍ କରିବା ସହିତ ଫୋନ୍ ନମ୍ବର, ଇମେଲ୍ ଆଇଡି ଉପରେ ତର୍ଜମା କରାଯାଉଛି। ଏପରିକି ସମ୍ପୃକ୍ତ ଆକାଉଣ୍ଟର ଏଟିଏମ୍ ଟଙ୍କା ଉଠାଣ ଡିଟେଲ୍ସ ଏବଂ ସିସିଟିଭି ଫୁଟେଜ୍ ମଧ୍ୟ କ୍ରାଇମବ୍ରାଞ୍ଚ ମାଗିଛି। ଓକାକ୍ ଠକେଇ ମାମଲାରେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ଏ ମେସେଜ୍ ପଠାଇଥିବା ଯାଞ୍ଚରୁ ଜଣାପଡ଼ିଛି। ଏବେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏ ସବୁଠି ପାଇଁ ଦୂରେଇ ରହିବାକୁ ହେଲେ ପ୍ରଥମେ ଆପଣ କ'ଣ କରନ୍ତୁ, ଯେଉଁ ଲୋକଟି ଆପଣଙ୍କୁ ପଇସା ମାଗୁଛି ସେ ଲୋକଟି ସହିତ ଆପଣ ପର୍ସନାଲି କଥା ହୁଅନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ତାପରେ ନମ୍ବର ତାପରେ ଯାଇକି କୌଣସି ପଇସା ପଠାନ୍ତୁ। ଦ୍ୱିତୀୟ ଜିନିଷ, କୌଣସି ନୂଆ ଲିଙ୍କ୍ ଆସିଲେ ତା'ପରେ କ୍ଲିକ୍ କରନ୍ତୁ ନାହିଁ, ଅଲୱେଜ୍ ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ଆକ୍ସେପ୍ଟ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ନିଜର ଅଥେଣ୍ଟିସିଟି ଆପଣ ନିଜେ ଚେକ୍ଆଉଟ୍ କରିପାରିବେ। ଆମକୁ ମଧ୍ୟ ଲୋକମାନଙ୍କୁ ଜେନେରାଲ ଲୋକମାନଙ୍କୁ ମଧ୍ୟ ତା ଉପରେ ଆୱେର୍ ରହିବ। ପୂର୍ବରୁ ଓକାକ୍ ଠକେଇ ଲିଙ୍କ୍ରେ ଦିଲ୍ଲୀରୁ ଇମାନୁଏଲ ଏବଂ ପାସ୍କେଲ ଗିରଫ ହୋଇଛନ୍ତି। ଆଉ ଦୁଇ ଜଣ ଠକ ନାଇଜେରିଆର ବୋଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦୀ ଘୋଷ।